ନମସ୍କାର ସାଙ୍ଗମାନେ। ଆଜି ମାଛ, ବୁଧବାର ନା। ବାସ୍, ଭଜା ରେଡ଼ି। ଏଠି ପିଆଜ, ରସୁଣ, ଅଦା ବି ରେଡ଼ି। ଚପିଂ କରିବା ପାଇଁ ସବୁ ରେଡ଼ି କରିକି ରଖିଦେଲି। ତାପରେ ବସେଇଦେଲି କଡ଼େଇ। କଡ଼େଇରେ ଦେଇଦେଲି ତେଲ, ସେଥିରେ ଦେଇଦେଲି କିଛି କଳା ଜିରା। ବାସ୍, କଳା ଜିରା ଫୁଟିଲା ପରେ ସେଥିରେ ପକାଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ହେଇଗଲେ ସେଥିରେ ପକାଇଦେବା ଜିରା। ଜିରା ତା'ର ଫୁଟିଲା ଫୁଟିଲା, ବାସ୍, ଭଲ କି ଯେତେବେଳେ ଫୁଟିଯିବ, ସେଥିରେ ଟିକେ ଦେଇଦେବା ଗୋଟା ଗରମ ମସଲା। ବେଶୀ କିଛି ନାହିଁ ମ, ଗୋଟେ ବଡ଼ ଇଲାଇଚି, ଡାଲଚିନି ଆଉ ଗୋଟେ ତେଜପତ୍ର। ତାପରେ ଯେଉଁ ଚପିଂ କରି ରଖିଥିଲେ ପିଆଜ, ରସୁଣ, ଅଦା, ତାକୁ ସବୁ ପକାଇଦେବା। ପକାଇ ତାକୁ ଭଲ ଭାବେ ଗୋଳେଇଦେବା। ବାସ୍, ଆଉ କ'ଣ ଦରକାର? ତାକୁ ଟିକେ ଛାଡ଼ିଦେବା ଭାଜି ହେବା ପାଇଁ। ଭାଜି ହେଇଗଲେ ଦେଇଦେବା ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି। ଆପଣଙ୍କ ପାଖରେ ଯଦି ଥିବ ରାଗ ଲଙ୍କା ଗୁଣ୍ଡ, ଆପଣ ଖାଉଥିବେ, ତାହେଲେ ଦେଇପାରିବେ। ମୁଁ ଦେଇନି। ବାସ୍, ତାକୁ ଭଲ ଭାବେ ଗୋଳେଇଦେବା। ଟିକେ ହେଇଯିବା ପାଇଁ ଛାଡ଼ିଦେବା, ମାନେ ମସଲା କଷି ହେବାକୁ। ଏଇଟା ତ ମସଲା ନାହିଁ ନା। ଟିକେ ଭାଜି ହେଇଗଲା ପରେ ଦେଇଦେଇଛି ମୁଁ ଚିକେନ୍ ମସଲା। ଆପଣ ଚାହିଁଲେ ଫିସ୍ ମସଲା ବି ଦେଇପାରିବେ, କିନ୍ତୁ ଚିକେନ୍ ମସଲାରେ ବେଶୀ ଭଲ ଟେଷ୍ଟ ଆସିଥାଏ ବୋଲି ମୁଁ ଚିକେନ୍ ମସଲା ହିଁ ପ୍ରିଫର୍ କରେ। ତାକୁ ତାପରେ ଭଲ ଭାବେ ଗୋଳେଇଦେବା। ଟିକେ ହେଇଗଲେ ମସଲାଟା, ତାପରେ ଦେଇଦେବା ଟମାଟୋ। ଟମାଟୋକୁ ଭଲ ଭାବେ ଗୋଳେଇବା। କଷି ହେଇଗଲା ପରେ ଦେଇଦେବା କସୁରୀ ମେଥି ଆଉ ଗରମ ମସଲା। ହଁ, ମୁଁ ତା ମଝିରେ ଲୁଣ ଦେଇଛି, ଯେଉଁଟା ଦେଖେଇବାକୁ ଆପଣମାନଙ୍କୁ ଭୁଲି ଯାଇଛି। ବାସ୍, ତାପରେ ତ ରେଡ଼ି ହେଇଗଲା ଆଉ ଆମ ମସଲା। ସେଥିରେ ପକାଇଦେବା ଭଜା ମାଛ। ତାକୁ ଓଲଟ ପାଲଟ କରି ଗୋଳେଇଦେବା। ଏବେ ରେଡ଼ି ହେଇଗଲା ଆମ ମାଛ।